ବନ୍ଧୁମାନେ ଆଜି ହେଉଛି ପବିତ୍ର ଦୀପାବଳି। ଏହି ଦୀପାବଳି ଆମ ସମସ୍ତ ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, ଏକ ପବିତ୍ର ଦିନ ଅଟେ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ଏକ ବିଶେଷ ରୀତି ରହିଛି ଏବଂ ଏହି ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବିଶେଷ ଦିନ ବୋଲି ମଧ୍ୟ ମାନାଯାଇଥାଏ। କାରଣ ଏହି ଦିନ ମା ଲକ୍ଷ୍ମୀ ଆମର ଧରାଧାମରେ ଅବତରଣ କରିଥାନ୍ତି। ତ ଏହି ଦିନ ସମସ୍ତ ବୃକ୍ଷଲତା ଏବଂ ଜୀବଜନ୍ତୁ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ବନ୍ଧୁମାନେ ଆପଣମାନେ ଜାଣନ୍ତି ବୃକ୍ଷଲତାମାନେ ମଧ୍ୟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ବୃକ୍ଷଲତା ମଧ୍ୟରେ ଈଶ୍ୱର କିଛି ଦୈବୀ ଶକ୍ତି ନିହିତ କରିଛନ୍ତି। ବୃକ୍ଷଲତା ମାଧ୍ୟମରେ ମଧ୍ୟ ଆମେ ଈଶ୍ୱରଙ୍କୁ ଅତି ସହଜରେ ପ୍ରସନ୍ନ କରିପାରିବା। ଆପଣମାନେ ଜାଣନ୍ତି ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁମାନଙ୍କର ଅଗଣାରେ ଶୋଭା ପାଇଥାଏ, ସେହିଭଳି ଓସ୍ତ ଗଛ ମଧ୍ୟରେ ମଧ୍ୟ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। କଦଳୀ ଗଛକୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ମାନି ଆମେ ପୂଜା କରିଥାଉ। ଏପରି ଅନେକ ବୃକ୍ଷ ରହିଛି ଯେଉଁ ବୃକ୍ଷଗୁଡ଼ିକୁ ଆମେ ଦେବାଦେବୀଙ୍କ ସଦୃଶ ପୂଜା କରିଥାଉ, ଯେମିତିକି ସାବିତ୍ରୀ ବ୍ରତ ଦିନ ଆମେ ବର ଗଛକୁ ପୂଜା କରିଥାଉ। ତ ବନ୍ଧୁମାନେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହିପରି ଆଉ ଗୋଟିଏ ଗଛ ବିଷୟରେ କହିବାକୁ ଚାହୁଁଛି। ଯେଉଁ ଗଛର ଚେରକୁ ଯଦି ଆପଣ ଏହି ଦୀପାବଳି ଦିନ ନେଇ ଆସନ୍ତି ଏବଂ ଏହାର ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇପାରିବ। ଆପଣଙ୍କ ଜୀବନରେ ଯେକୌଣସି ବି ସମସ୍ୟା ଚାଲିଥାଉ, ତାହା ଧନଜନିତ ସମସ୍ୟା ହେଉ କିମ୍ବା ଚାକିରିକୁ ନେଇ ହେଉ କିମ୍ବା ବ୍ୟାପାର ବାଣିଜ୍ୟକୁ ନେଇ ହେଉ କିମ୍ବା ଚାକିରି ସମସ୍ୟା ଥାଉ, ଏହି ସମସ୍ତ ସମସ୍ୟାକୁ ଦୂର କରିଦେବ ଏହି ଗଛର ଚେର। ଅନେକ ପ୍ରକାରର ରୋଗ ବ୍ୟାଧିରୁ ମଧ୍ୟ ଏହା ଆପଣଙ୍କୁ ରକ୍ଷା କରିଥାଏ। ସେଥିପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ ଭିଡିଓଟିରେ ଆଗକୁ ବଢିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ ଏହି ଗଛଟି ସହିତ ଆପଣମାନେ ସମସ୍ତେ ଭଲ ଭାବରେ ପରିଚିତ ଦେବେ ଏବଂ ଏହି ଗଛଟିକୁ ଏକ ସାଧାରଣ ଗଛ ଭାବେ ଏହାକୁ ଆପଣ ଅଣଦେଖା ମଧ୍ୟ କରିଦେଇଥିବେ। ଏମିତିକି ଯଦି ଆପଣଙ୍କର ଘର ପାଖରେ ଏହି ଗଛ ଉଠିଥିବ, ତେବେ ଆପଣ ଏହି ଗଛକୁ ଅନାବନା ଗଛ ଭାବି ଓପାଡ଼ିକି ଫୋପାଡ଼ି ମଧ୍ୟ ଦେଇଥିବେ। ତେବେ ବନ୍ଧୁମାନେ ଆପଣମାନେ ଜାଣି ରଖିବା ଉଚିତ ଯେ ଏହା କୌଣସି ଅନାବନା ଗଛ ନୁହେଁ, ଏହା ଏକ ଏପରି ଚମତ୍କାରୀ ଗଛ ଯେଉଁଥିରେ ଭଗବାନ ଶିବଶଙ୍କର, ଭଗବାନ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିକି ଏହି ଗଛର ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ତେବେ ଆପଣ ଯଦି ଏହି ଗଛର ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଗୁଣ ବିଷୟରେ ଜାଣିନେବେ, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ଗଛଟି ଅତ୍ୟନ୍ତ ମୂଲ୍ୟବାନ ହୋଇଯିବ ଏବଂ ଏହି ଗଛଟିକୁ ଆପଣ ମଧ୍ୟ ନିଜର ଦିନଚର୍ଯ୍ୟାରେ ବ୍ୟବହାର କରିବାକୁ ଲାଗିବେ। ଯଦି ଆପଣ ନିଜ ଜୀବନରେ ଦୁଃଖ, ଦାରିଦ୍ର୍ୟତା, କଷ୍ଟ ଏବଂ ଅନେକ ଗୁଡ଼ିଏ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ଗଛର ବ୍ୟବହାର କରି ଆପଣ ସେ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦେଖାଯାଉଛି, ଧନଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଏହି ଗଛକୁ ଯଦି ଆପଣ ସଠିକ୍ ଭାବରେ ସାଧନା କରିନେବେ, ଅର୍ଥାତ୍ ଏହି ଗଛ ସହିତ ଜଡ଼ିତ ଉପାୟଗୁଡ଼ିକୁ ଆପଣ ସଠିକ୍ ଭାବରେ କରିନେବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ରୋଜଗାର ହେବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗିବ। ଏମିତିକି ଯଦି ଆପଣ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଶତ୍ରୁଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସଠିକ୍ ଭାବରେ ଏହି ଗଛର ସାଧନା କରିନେବା ଦ୍ୱାରା ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଏମିତିକି ଅନ୍ୟ କିଛି କାରଣ ପାଇଁ ଯଦି ଆପଣ ନିଜ ଜୀବନରେ ଚିନ୍ତିତ ଥିଲେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତେବେ ଆପଣଙ୍କୁ ସଠିକ୍ ଭାବରେ ଏହି ଗଛଟିର ସାଧନା କରିବାକୁ ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବାକୁ ହେବ ଏବଂ ଆପଣ ଯଦି ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିନିଅନ୍ତି, ତେବେ
କାଳ ବି ଆପଣଙ୍କର କିଛି ଅସୁବିଧା କରିପାରିବ ନାହିଁ। କାରଣ ଭଗବାନ ଭୋଳା ଶଙ୍କର ହେଉଛନ୍ତି କାଳର କାଳ ମହାକାଳ। ତାଙ୍କର ଆଶୀର୍ବାଦ ଯାହାକୁ ପ୍ରାପ୍ତ ହୋଇଥାଏ କୌଣସି ବି ଶକ୍ତି ଦୁନିଆର କୌଣସି ବି ଶକ୍ତି ତାର କିଛି ବି କ୍ଷତି କରିପାରିନଥାଏ। ତେବେ ବନ୍ଧୁମାନେ ଏହି ଗଛର କେଉଁ ଭାଗ ଆପଣଙ୍କୁ କେଉଁ ପରିମାଣରେ ବ୍ୟବହାର କରିବାକୁ ହେବ ସେ ବିଷୟରେ ଜାଣିବା ମଧ୍ୟ ଅଧିକୃତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେଉଁ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡିଓରେ କହିବାକୁ ଯାଉଛି। ତେବେ ବନ୍ଧୁମାନେ ଏହି ଗଛଟିର ଦୁଇଟି ଗୁଣ ରହିଛି, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ଅର୍ଥାତ୍ ଯଦି ଆପଣ କୌଣସି ରୋଗକୁ ନେଇ ଚିନ୍ତିତ ଅଛନ୍ତି, କୌଣସି ରୋଗ ପିଛା ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତାପରେ ବି ଆପଣଙ୍କୁ କୌଣସି ଲାଭ ପ୍ରାପ୍ତ ହୋଇନାହିଁ, ତେବେ ଆପଣ ଏହି ଗଛଟିର ବ୍ୟବହାର ନିଶ୍ଚୟ ଭାବରେ କରିପାରିବେ। ତାପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ବେମାରୀ ନିଶ୍ଚୟ ଭାବରେ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଏହି ଗଛଟିର ମହତ୍ତ୍ୱ ଆୟୁର୍ବେଦିକରେ ବହୁତ ଅଧିକ ରହିଅଛି। ଏବଂ ଯଦି ଆପଣ ଏହି ଗଛଟିର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବେ, ତେବେ ଆପଣ ନିଜ ଜୀବନରେ କେବେ ବି କଷ୍ଟ ଦେଖିବାକୁ ପାଇବେ ନାହିଁ। ଧନର ସ୍ରୋତ ଆପଣଙ୍କ ପାଇଁ ବଢିବାକୁ ଲାଗିବ, ଧୀରେ ଧୀରେ ଆପଣଙ୍କ ଗୃହକୁ ଧନର ଆଗମନ ମଧ୍ୟ ବଢିବାକୁ ଲାଗିବ। ତେବେ ଏହି ଗଛଟିର ନାଁ ହେଉଛି ଅପମାର୍ଗ ଗଛ, ଏବଂ ଏହି ଗଛଟି ସହିତ ଆପଣମାନେ ନିହାତି ଭାବରେ ଭଲ ଭାବରେ ପରିଚିତ ଥିବେ। କାରଣ ଆମ ଓଡ଼ିଶାରେ ଏହି ଗଛଟି ବହୁତ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ, ପ୍ରାୟତଃ ସବୁ ଜାଗାରେ ଏହି ଗଛଟି ରହିଥାଏ। ତେବେ ବନ୍ଧୁମାନେ ଏହି ଗଛଟିର ନାମ ଏଥିପାଇଁ ଅପମାର୍ଗ, କାରଣ ଅପମାର୍ଗର ଅର୍ଥ ହେଉଛି ଓଲଟ ଚାଲିବା, ଏବଂ ଏହାର ମଞ୍ଜି ଗୁଡିକ ଗଛରେ ଓଲଟା ଭାବରେ ରହିଥାଏ। ତେବେ ଏହାର ଏହି ମଞ୍ଜି ଗୁଡିକ ଓଲଟା ରହିବା ହିଁ ଏହି ଗଛର ବିଶେଷତ୍ୱ ଅଟେ। ତେବେ ବନ୍ଧୁମାନେ ଯଦି ଆପଣ ବାସ୍ତୁଶାସ୍ତ୍ରର ବନସ୍ପତି ଅଧ୍ୟୟନର ଅଧ୍ୟାୟ ନମ୍ବର 51କୁ ଯିବେ, ସେଠାରେ ଆପଣ ପରିଷ୍କାର ଭାବରେ ଦେଖିବାକୁ ପାଇବେ ଯେ ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ଏହି ଗଛର ବ୍ୟବହାର କିପରି କରୁଥିଲେ। ପୂର୍ବକାଳରେ ଏହି ଗଛକୁ ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ବୋଲି ମାନାଯାଉଥିଲା। ଏପରି ମଧ୍ୟ ମାନାଯାଉଥିଲା ଯେ ଏହି ଗଛର ବ୍ୟବହାର କରି ଆପଣ ନିଜ ଶରୀରରେ ପୁଷ୍ଟିସାରର ସନ୍ତୁଳନକୁ ମଧ୍ୟ ରକ୍ଷା କରିପାରିବେ। ତେବେ ପୂର୍ବକାଳରେ ଯେତେବେଳେ ମୁନି ଋଷିମାନେ ମାସ ମାସ ଧରି ଭଗବାନଙ୍କୁ ତପସ୍ୟା କରୁଥିଲେ, ଭଗବାନଙ୍କ ଆରାଧନାରେ ଲୀନ ରହୁଥିଲେ, ସେତେବେଳେ ସେମାନେ ଏହି ଗଛର ମଞ୍ଜିର ଖେଚୁଡି କିମ୍ବା କ୍ଷୀରି ବନାଇ ଖାଉଥିଲେ, ଯାହାଫଳରେ 10 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଭୋକ ଶୋଷ ଲାଗୁନଥିଲା। ସେଥିପାଇଁ ପୂର୍ବକାଳରେ ମୁନି ଋଷିମାନେ ଏହି ଗଛକୁ ସର୍ବଦା ନିଜ ପାଖରେ ରଖୁଥିଲେ ଏବଂ ଏହାର ମଞ୍ଜିର ବ୍ୟବହାର ମଧ୍ୟ କରୁଥିଲେ। ଏହା ଏକ ଚମତ୍କାରୀ ଗଛ ଅଟେ, କାରଣ ଏହା ଉପରେ ଅମୃତର କିଛି ବୁନ୍ଦା ମଧ୍ୟ ପଡିଥିଲା। କାରଣ ଯେତେବେଳେ ସମୁଦ୍ରର ମନ୍ଥନ ହୋଇଥିଲା ଏବଂ ଏହି ଅମୃତଟି ଧରା ପୃଷ୍ଠକୁ ଆସିଥିଲା, ସେତେବେଳେ ଏହି ଅପମାର୍ଗ ଗଛଟି ଉପରେ କିଛି ବୁନ୍ଦା ଅମୃତ ପଡିଯାଇଥିଲା, ଯାହାଫଳରେ କି ଏହାର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ତ ଯଦି ଆପଣଙ୍କ ପାଖରେ ପୁରୁଣାକାଳିଆ ଲୋକ କେହି ଥିବେ, ତେବେ ଆପଣ ସେମାନଙ୍କ ଠାରୁ ନିଶ୍ଚୟ ଏହି କଥା ବୁଝିପାରିବେ ଯେ ପ୍ରାଚୀନ କାଳର ଲୋକମାନେ ଏହାର ମୂଳର ବ୍ୟବହାର ନିଶ୍ଚୟ ଭାବରେ କରୁଥିଲେ। ସେମାନେ ଏହି ଗଛର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କର ଦାନ୍ତରେ ଦରଜ ରହୁଛି, ପାଇରିଆ ହୋଇଛି, ଦାନ୍ତ ହଳଦିଆ ପଡିଯାଇଛି, କିମ୍ବା ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି, ତେବେ ଏହିସବୁ ସମସ୍ୟା ପାଇଁ ଏହି ଗଛଟି ଆପଣଙ୍କ ପାଇଁ ରାମବାଣ ପରି ହୋଇପାରେ। ତେବେ ଆସନ୍ତୁ ଆମେ ପ୍ରଥମେ ଏହି ଗଛର ଆୟୁର୍ବେଦିକ ଗୁଣ ବିଷୟରେ ଜାଣିନେବା, ତାପରେ ଆମେ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିବା। ତେବେ ଏହାର ପ୍ରଥମ ଆୟୁର୍ବେଦିକ ଗୁଣ ହେଉଛି, ଯଦି ଆପଣ ଦାନ୍ତରେ ଦରଜ ଅନୁଭବ କରୁଛନ୍ତି, ଦାନ୍ତ ମୂଳରେ ବ୍ୟାକ୍ଟେରିଆ ଜମିଯାଇଛି, ଅନେକ ଔଷଧ ଖାଇଲା ପରେ ମଧ୍ୟ ଆପଣଙ୍କୁ କୌଣସି ଉପଶମ ମିଳୁନାହିଁ, ତେବେ ମାତ୍ର 15 ଦିନ ପର୍ଯ୍ୟନ୍ତ ବି ଯଦି ଆପଣ ଏହି ଗଛର ମୂଳ କିମ୍ବା ଚେରରେ ଦାନ୍ତ ଘଷନ୍ତି, ତେବେ ଦେଖିବେ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ଏବଂ ଯଦି ଆପଣ ଆପଣଙ୍କର ମାଢିରେ କୌଣସି ପ୍ରକାରର ସମସ୍ୟାର ଅନୁଭବ କରୁଛନ୍ତି, ତେବେ ଲଗାତାର 1 ମାସ ପର୍ଯ୍ୟନ୍ତ ଏହାର ମୂଳରେ ଦାନ୍ତ ଘଷିବା ଦ୍ୱାରା ମାଢି ଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ।
जदि आपणकर दांत गुड़िक हलदिया पड़ जाएगी तेरे एपरी माना जाए जे अपमार्ग चेर किंबा मूलरे दांत घसीबा द्वारा दांत गुड़िक मोती परि चमकी उठी थाए। बंधु माने आजिका जुगरे अनेक लोकंकर आंठुगंठी जनित समस्या देखिबा को मिलुछि। अनेक लोकंकर आंठुगंठी रे यंत्रणा अनुभव हेउछि एवं अनेक औषध एवं तैलर व्यवहार परे मध्य सेथिरे कोनोसी उपशम मिली पारु नाही। तेबे एपरी परिस्थिति रे एही गच्छर प्रयोग ही आपणको निश्चय भाबरे उपशम प्रदान करि पारिबो। सेथिपई आपण अपमार्ग गच्छर किछि मूल नै आसंतु एवं एहाको खरारे भल भाबरे सुखाई दियंतु। तापरे भल भाबरे सुखी गला परे आपण सेही चेररे पाउडर बनै नियंतु एवं सोरिष तेल रे सेही पाउडर को भल भाबरे फुटाई तापरे सेही तेल को आपणकर यंत्रणा हेउथिबा स्थान रे मालिश करंतु। तेबे एही प्रयोगटी जदि लगातार 2 मास पर्यंत आपण करंती तेबे निश्चय भाबरे आपणकु यंत्रणारो उपशम मिलिबो। बंधु माने आयुर्वेद रे एही गच्छटीर बहुत अधिक महत्व रही अछि। तेबे एही सब समस्या गुडीक पई आपण एही गच्छटीर प्रयोग निश्चय भाबरे करंतु कारण एथि पई आपणकु पैसा खर्च करिवार कोनोसी आवश्यकता नाही, मात्र किछि दिन समय देबार अछि। तेबे आपण लगातार भाबरे जदि एही गच्छटीर प्रयोग करि नियंती तेबे निश्चय भाबरे आपणकु आपणकर कष्टर उपशम मिलिबो। तेबे एबे आसंतु जानिनेबा एही गच्छटीर तांत्रिक प्रयोग विषय। बंधु माने आपण माने जानिथिबे एपरी अनेक व्यक्ति रहिथांती जे माने सर्वदा सेमानंक शत्रुक द्वारा पीड़ित होइथांती। प्रत्येक दिन सेमानंक शत्रुक द्वारा किछि ना किछि असुविधार सम्मुखीन हेबाको पड़िथाए। सेमानंकर शत्रु माने सर्वदा सेमानंकर किछि ना किछि क्षति करबा पई चाहिथांती। तेबे सेथि पई आपणकु शनिबार दिन एही प्रयोगटी करिवार अछि। शनिबार दिन आपण अपमार्गर मंजी छिडाई आणंतु एवं एहाको एक नाली कपडा रे बांधि दियंतु। तापरे आपण एही कपडाटी को धरि शनि ठाकुरंकर मूर्ति किंबा फोटोर गोटिए पाखरे बसंतु। आपण केबे भी शनि देवंकर सामना सामने बसिबे नाही, डाहाण पाखरे किंबा बाम पाखरे बसिबे। तेबे तापरे आपण शनि चालीसार पाठ करंतु। तेबे आपणकु 51 थर शनि चालीसार पाठ करिवार अछि। तापरे आपण ए जो कपडाटी रखिथिबे जेंथिरे अपमार्ग मंजी बांधि करि रखिथिबे सेही कपडाकु आपण एक एपरि स्थानरे रखंतु जेउठाकु केही भी जीवा आसीबा करुनथिबे। तापरे आपण निजे लक्ष्य करि पारिबे जे आपणकर शत्रु जेते भी शक्तिशाली होइथाउ एही उपायटी करबा परे से तार सबु चेष्टारे विफल हेबो। आपणकर शत्रु माने आपणकर क्षति करिबारे आउ कदापि भी समर्थ होइ पारिबे नाही। एवं जदि अकारणरे आपणकर केही क्षति करबा पई चाहुतिबो तेबे ओलोटा तार ही क्षति हेबो। द्वितीयरे जदि आपण चाहुछंती आपणकर व्यापार बा व्यवसाय रे उन्नति हेउ आपणकु लाभ प्राप्त हेउ तेबे शुक्रवार दिन आपणको एही उपायटी करिवार अछि। शुक्रवार दिन आपण एहार मंजी को छिंडाई आणंतु एवं लाल कपड़ा रे बांधि ता उपरे किछि सिंदूर रखि दियंतु। तापरे आपण एहाकु नै निजर व्यापार वाणिज्य स्थल रे रखि दियंतु। जेउठारे आपण पैसा रखुछंती सेही ड्रो रे आपण सेही कपड़ाटी को रखि दियंतु। देखिबे धीरे धीरे आपणकर व्यापार वाणिज्य रे लाभ हेबाकु लागिबो एवं धनर वृद्धि हेबाकु लागिबो। तृतीय रे जदि आपणकु लागुछि जे आपणक पछरे भूत प्रेतर किछि प्रभाव रहिछि, आपणकु भूत प्रेत जनित समस्यार सम्मुखीन हेबाकु पडुछि किंबा आपणक उपरे तंत्र मंत्रर प्रयोग करा जायछि, कोनोसि कला जादुर प्रभाव रहिछि, तेबे आपण निश्चय भाबरे एही उपायटीर पालन करंतु। एही उपायटी करबा परे आपणको उपरे कोनोसी भी नकारात्मक शक्तिर प्रभाव पड़िबो नाही। तेबे सोमवार दिन आपण गोटिए अपमार्ग गच्छ उपाड़ी आणंतु एवं एहार मूलटीको भल भाबरे धोई नै एहाको नै आपण प्रभु शिव शंकरंकर मूर्ति किंबा फोटो सामनारे बसी 1001 थर ओम नमः शिवाय मंत्रर जप करंतु। तापरे गोटिए चांदीर ताबिज रे एहार चेर को पुराई आपण निजर गळारे एही ताबिज को धारण करंतु। आपण निजे देखिबे जे जेते भी नकारात्मक शक्ति हेउ जेते बड़ भी कला जादुर प्रयोग होइथाउ आपणक उपरे एहार प्रभाव किछि भी पड़िबो नाही।
चतुर्थ उपायटी जदि आपण समाज रे निजर मान सम्मान पद प्रतिष्ठा वृद्धि करबा पई चाहुथांती तेबे एही उपायटी निश्चय भाबरे आपणक पई फलप्रद हेबो। तेबे आपण माने निश्चित भाबरे जानंती जे मंगलवार टी प्रभु हनुमानंकु समर्पित अटे। तेबे मंगलवार दिन आपण एही गच्छक उपाडी आणंतु एवं एहार चेरकु भल भाबरे धोई सुखाई दियंतु। तापरे आपण एहार चेरर एक पाउडर बनाई रखि दियंतु एवं आपण जेउ भी तिलक मथारे लगाउछंती सेही तिलक रे आपण एही पाउडर गोटे चुटकी मिसाई कि तिलक करिके लगांतु। देखिबे आपण जदि कोनोसी इंटरव्यू देबा पई जाउछंती निजर बिजनेस को नै कोनोसी मीटिंग करबा पई जाउछंती त सेथि निश्चित भाबरे आपणको सफलता प्राप्त हेबो। एहा व्यतीत एहाकु तिलक करि मथारे लगाइबा द्वारा आपणको कुंडलीरे मंगलंकर स्थिति मध्य मजबूत होइथाय। तेबे बंधु माने उपाय गुड़िक अत्यंत सहज अटे। आपण जदि निजर किछि समय बाहर करि विश्वासर सहित एही उपाय गुड़िकर पालन करंती तेबे देखिबे निश्चय भाबरे आपणको एहार लाभ प्राप्त हेबो। तेबे बंधु माने मोर एही भिडियोटी जदि आपण मानको भल लागिथाय तेबे भिडियोटी को लाइक करि चैनलटी को सब्सक्राइब करिदेबे एवं कमेंट बॉक्स रे जय मां लक्ष्मी निश्चय लिखिबे।